ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ମୋର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ କେନିଆକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ଆକ୍ଚୁଆଲି ଆଜି ମୁଁ ଡାଇରେକ୍ଟ ଲଞ୍ଚର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଜି ମୁଁ ବନେଇବି ଲଞ୍ଚରେ ଆମର ଯେମିତି ମିଠା ଭାତ ବା କାନିକା କୁହନ୍ତି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ସେଟା ଲାଗେ। ତ ଆଜି ମୁଗ ଡାଲମା ଆଉ ଆମ୍ବ ଖଟା। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ପ୍ରେସରକୁ ଗ୍ୟାସ୍ ଉପରେ ବସେଇ ଦେଇଛି, ସେଥିରେ 3-4 ଚାମଚ ଘିଅ ଦେଇଦେଇଛି ଆଉ କିଛି ଖଡ଼ା ମସଲା ଯେମିତି ତେଜପତ୍ର, ଡାଲଚିନି, ଗୁଜୁରାତି, ଗୋଲମରିଚ ପକାଇ ଭଲ ଭାବେ ଭାଜି ନେଇଛି। ଆଉ ସେଥିରେ କାଜୁ କିସମିସ୍ ମଧ୍ୟ କିଛି ଦେଇ ମୁଁ ଭାଜି ନେଇଛି। ଆଉ ଧୋଇକି ରଖିଥିବା ଚାଉଳକୁ ସେଥିରେ ପକାଇ ଭଲ ଭାବେ ଭାଜି ନେଇଛି। ଆଉ ସେଥିରେ ହଳଦୀ ଗୁଣ୍ଡ 1 ଚାମଚ, 4-5 ଚାମଚ ଚିନି, ଯେହେତୁ ଆମେ ମିଠା ଭାତ ବନେଇବା, ଆଉ 1 ଚାମଚ ପାଖାପାଖି ଲୁଣ ଦେଇ ଭଲ ଭାବେ ମୁଁ ଗୋଳେଇ ନେଉଛି। ଆଉ ସେଥିରେ ଆପଣ ଚାଉଳ ଯେତିକି ନେଇଥିବେ ତା'ର ଡବଲ୍ ପାଣି ଦେଇଦେବେ। ପାଣି ଦେଇ ଟିକେ ଫୁଟି ଆସିଲେ ପାଣି, ଯେହେତୁ ମୁଁ ଆଜି ପ୍ରେସରରେ ବନାଉଛି ତ ପ୍ରେସରର କଭରକୁ ଆମେ ବନ୍ଦ କରିଦେବା, କାରଣ କେନିଆର ଏଠିକାର ଯେଉଁ ଚାଉଳ ମିଳୁଛି ସେ ବହୁତ ଜଲ୍ଦି ହେଇଯାଏ। ତ ମୁଁ 1 ସିଟି ଆସିବା ପର୍ଯ୍ୟନ୍ତ ହିଁ କୁକ୍ କରିବି। ଏବେ ଆମର ରାଇସ୍ ଅଲମୋଷ୍ଟ ହେଇ ଆସିଲାଣି, ମୁଁ ତାକୁ କାଢ଼ିକି ରଖିଦେଲି। ଏବେ ଚାଲନ୍ତୁ ସେଇ ପ୍ରେସରରେ ଆମେ ଷ୍ଟାର୍ଟ କରିବା ଡାଲମା ବା ମୁଗ ଡାଲମା। ମୁଗ ଡାଲମା ପାଇଁ ମୁଁ ଆଜି ଯେଉଁ ପରିବା ନେଇଛି ଆପଣମାନେ ଦେଖିପାରୁଛନ୍ତି, କଖାରୁ, ଆଳୁ, ଗାଜର, ବିନ୍ସ, ଅମୃତଭଣ୍ଡା। ତ ଏବେ ମୁଁ ପ୍ରେସର ବସାଇ ଦେଇଛି ଗ୍ୟାସ୍ରେ, ସେଥିରେ 2-3 ଚାମଚ ଘିଅ ପକାଇ ସବୁ ପରିବାକୁ ମୁଁ ପକାଇ ଦେଉଛି। ଆଉ କିଛି ଖଡ଼ା ମସଲା ଯେମିତି ତେଜପତ୍ର, ଡାଲଚିନି ଆଉ କଞ୍ଚା ଲଙ୍କା ଆଉ ଛେଚା ଅଦା, ଏସବୁ ପକାଇ ଭଲ ଭାବେ ମୁଁ ଗୋଳେଇ ନେବି। ଆଉ ସେଥିରେ ମୁଁ 1 ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ କିଛି ଲୁଣ ପକାଇ ତାକୁ ଭଲ ଭାବେ ମୁଁ ଗୋଳେଇ ନେବି। ଆଉ ମୁଁ ଅଲରେଡ଼ି ଆଜି ମୁଗ ଡାଲମା ବନେଇବା, ତ ମୁଗ ଡାଲିକୁ ମୁଁ ଧୋଇକି ସେଥିରେ କିଛି 1 ମୁଠା ପାଖାପାଖି ବୁଟକୁ ମଧ୍ୟ ଦେଇଦେଇଛି, ତାକୁ ଧୋଇକି ମୁଁ ରଖିଦେଇଛି। ଏବେ ଆମର ପନିପରିବାରେ ମୁଁ 2 ଗ୍ଲାସ୍ ପାଖାପାଖି ପାଣି ଦେଇଦେବି। ପରିବା ଟିକେ ଫୁଟି ଆସିଲେ ମୁଁ ସେଥିରେ ରଖିଥିବା ଡାଲି, ଧୋଇକି ରଖିଥିବା ଡାଲିକୁ ପକାଇ ଭଲ ଭାବେ ଗୋଳେଇ ନେବି। ଆଉ 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ପ୍ରେସରର କଭରକୁ ବନ୍ଦ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଲୋ ରଖିଦେବା। ଏବେ ଚାଲନ୍ତୁ ଏପଟରେ ଆମ ଡାଲମା ବସିଲା, ଆରପଟ ଗ୍ୟାସ୍ରେ ଆମେ ଷ୍ଟାର୍ଟ କରିବା ଆମ୍ବ ଖଟା। ଆମ୍ବ ଖଟା ପାଇଁ ମୁଁ ଏଥିରେ ରିଫାଇନ୍ ଅଏଲ୍ 3-4 ଚାମଚ ପାଖାପାଖି ହେବ ନେଇଯାଇଛି। ଗୋଟେ ଶୁଖିଲା ଲଙ୍କା ମୁଁ ତାକୁ ଛିଣ୍ଡେଇକି ପକାଇ ଦେଇଛି ଆଉ କିଛି ପଞ୍ଚୁ ଫୁଟଣ ପକାଇକି ଆମେ ଭଲ ଭାବେ ଗୋଳେଇ ନେବା। ଆଉ କିଛି ଯେଉଁ ଭୃସଙ୍ଗ ପତ୍ର ଆଉ ଛେଚା ଅଦା, କଞ୍ଚା ଲଙ୍କା ଏସବୁ ପକାଇ ଆମେ ଭଲ ଭାବେ ଗୋଳେଇ ନେବା। ମୁଁ ଗୋଟେ ଆମ୍ବ ଆଜି ନେଇଛି। ଏଠି ତ ବାରମାସୀ ଆମ୍ବ ହିଁ ମିଳେ, କେନିଆର 12 ମାସ ଯାକର ହିଁ ଆପଣ ଆମ୍ବ ପାଇପାରିବେ। ମୁଁ ଆମ୍ବକୁ, ମିଠା ଆମ୍ବ ହିଁ, ଆମ୍ବକୁ ଭଲ ଭାବେ ଛୋଟ ଛୋଟ ପିସ୍ କରି କାଟି ନେଇଛି ଆଉ ସେଥିରେ ପକାଇ ଭଲ ଭାବେ ଗୋଳେଇ ନେଉଛି। ବାସ୍ ସେଥିରେ ମୁଁ 1 ଚାମଚ ହଳଦୀ ଗୁଣ୍ଡ ଆଉ କିଛି କାଶ୍ମୀରୀ ଚିଲି ପାଉଡ଼ର ଆଉ 1 ଚାମଚ ପାଖାପାଖି ଲୁଣ ପକାଇ ତାକୁ ଭଲ ଭାବେ ଗୋଳେଇ ନେବା। ଦେଖୁଛନ୍ତି ଆମ୍ବ ଖଟାର କଲର୍ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ତାକୁ 3-4 ମିନିଟ୍ ପାଇଁ କଭର୍ କରି ରଖିଦେବା। ଆମର 3-4 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍ କାଢ଼ି ଦେଖିଲା ଆମ୍ବ ଆମର ସିଝି ଯାଇଛି। ଆଉ ସେଥିରେ ଆକ୍ଚୁଆଲି ଗୁଣ୍ଠୁ ଡିଷ୍ଟର୍ବ କଲା, ତ ମୁଁ ଭିଡ଼ିଓ ସୁଟିଂ କରିପାରିଲିନି ଯେ ଚିନି ପକାଇବାଟା। ତ ମୁଁ ସେଥିରେ ଗୋଟେ, ଯେହେତୁ ଗୁଡ଼ ମୋ ପାଖରେ ଆଭେଲେବୁଲ୍ ନଥିଲା, ତ ଗୋଟେ କପ୍ ପାଖାପାଖି ମୁଁ ଚିନି ପକାଇ, ବହୁତ ଛୋଟ ଚିନି ଏଠି ପକାଇ ତାକୁ ଭଲ ଭାବେ ଗୋଳେଇ 1 ମିନିଟ୍ ପାଇଁ କଭର୍ କରି ରଖିଦେଇଥିଲି। ଏବେ ଆମେ ତ କଭର୍ କାଢ଼ି ସାରିଛେ। ଏବେ ଦେଖନ୍ତୁ ଆମ୍ବ ଖଟା ତ କେତେ ସୁନ୍ଦର ଦେଖାଯାଉଛି। ଆଉ ସେଥିରେ ମୁଁ କିଛି କସୁରୀ ମେଥି ଭାଜିକି ରଖିଥିଲି, ତାକୁ ହାତରେ ଗୁଣ୍ଡ କରି ପକାଇ ଦେଉଛି। ଆଉ ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ ବି ମୁଁ ତାକୁ ଭାଜିକି ଚୁରିକି ରଖିଥିଲି, ସେଇଟା ବି ପକାଇ ଦେଉଛି। ଆମ ଆମ୍ବ ଖଟା ଏଥରକ ରେଡ଼ି। ଚାଲନ୍ତୁ ଆରପଟ ଗ୍ୟାସ୍ରେ ଆମେ ଦେଖିବା ଆମର ଡାଲମା କ'ଣ ହେଲା। ଦେଖନ୍ତୁ ଡାଲମା ତ ଆମର, ମୁଁ ପ୍ରେସରର କଭର୍ ଖୋଲି ଦେଖେ ଡାଲମା ଆମର ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆମେ ଛୁଙ୍କ ଦେବା। ଛୁଙ୍କ ପାଇଁ ଆଜି ମୁଁ ସୋରିଷ ତେଲରେ ଛୁଙ୍କ ଦେବି। ତ ମୁଁ ଆମର ଇଏ ପ୍ୟାନ୍, ଛୁଙ୍କ ପ୍ୟାନ୍ ମୁଁ ବସେଇ ଦେଇଛି, ସେଥିରେ ଶୁଖିଲା ଲଙ୍କା 2ଟା ପକାଇ ଦେଇଛି, କିଛି ପଞ୍ଚୁ ଫୁଟଣକୁ ମୁଁ ପକାଇଛି ଆଉ କିଛି ପିଞ୍ଚ ହେଙ୍ଗୁ ପକାଇକି ଏବେ ଡାଲମାରେ ଆମେ ଛୁଙ୍କ ପକାଇଦେବା। ଲାଷ୍ଟକୁ ମୁଁ ଗୋଟିଏ ହାଫ୍ ଟି ସ୍ପୁନ୍ ପାଖାପାଖି ହେବ ଚିଲି ପାଉଡ଼ର ପକାଇ, କାଶ୍ମୀର ଚିଲି ପାଉଡ଼ର ପକାଇ ମୁଁ ଗୋଳେଇ ନେଉଛି। ଦେଖିପାରୁଛୁ ଡାଲମାର କଲର୍ କେତେ ସୁନ୍ଦର ଦେଖାଯାଉଛି। ଆଉ ଛୁଙ୍କ ଦେଲା ପରେ ତ ଡାଲମାର କଲର୍ ଆହୁରି ମସ୍ତ ଦେଖାଯାଉଛି। ଆପଣମାନେ ଏମିତି ହିଁ ଘରେ ବନେଇକି ଖାଇପାରିବେ, କାରଣ ମୁଁ ବହୁତ ସିମ୍ପଲ୍ ଭାବରେ ସବୁକିଛି କହୁଛି। ଏବେ କିଛି କସୁରୀ ମେଥିକୁ ମୋ ହାତରେ କ୍ରସ୍ କରି ସେ ଡାଲମାରେ ଆମେ ପକାଇଦେବା, ଡାଲମାର ସ୍ୱାଦ ଆହୁରି ବଢ଼ିଯାଏ। କସୁରୀ ମେଥି ଭଜା କସୁରୀ ମେଥିକି ଯଦି ଆପଣମାନେ ପକାଇକି ଏମିତି ଡାଲମାରେ ବ୍ୟବହାର କରିବେ। ଦେଖନ୍ତୁ, ଆମ ଡାଲମା ରେଡ଼ି। ସେଥିରେ ମୁଁ କିଛି ଭଜା ଜିରା ଗୁଣ୍ଡ ପକାଇଦେବି ଆଉ କାଟିକି ରଖିଥିବା କିଛି ଧନିଆ ପତ୍ର ପକାଇ ଭଲ ଭାବେ ଗୋଳେଇ ନେବା ପରେ, ମୁଁ ଏବେ ଗୋଳେଇ ନେବିନି, ସେଇଟା ମୁଁ ଏମିତି ହିଁ କରିକି ରଖିବି, ଖାଇଲା ଟାଇମ୍ରେ ମୁଁ ଗୋଳେଇବି। ଆପଣମାନେ ଦେଖିପାରୁଥିବେ ମୋ ଡାଲମା କେତେ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ ଆଜିର ଲଞ୍ଚ। ଆଜିର ଲଞ୍ଚ ହେଲା ମୁଗ ଡାଲମା ଆଉ ଆମ୍ବ ଖଟା ଆଉ ଆଜି ମୋର କାନିକା। କାନିକା ଆକ୍ଚୁଆଲି କୁନୁଙ୍କର ପସନ୍ଦ ଆଜି ଥିଲା, ସେ ଇଚ୍ଛା କରୁଥିଲେ, ତ ତାଙ୍କ ପାଇଁ ସେଥିପାଇଁ ବନେଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଜିର ଲଞ୍ଚ। ତ ଲଞ୍ଚ ସରିଲା ପରେ ଆମେ ବାହାରିଲୁ ଏବେ ମାର୍କେଟ। ମାର୍କେଟରେ କିଛି ଜିନିଷ କିଣିବାର ଅଛି, କାରଣ ଏଇଠି 3 ଦିନିଆ ଷ୍ଟ୍ରାଇକ୍ ହେବାର ଅଛି। ଆଉ ଷ୍ଟ୍ରାଇକ୍ରେ ବହୁତ ଦଙ୍ଗା ଏଇଠି ହେବାର ଚାନ୍ସେସ୍ ଅଛି, ଯେହେତୁ କେନିଆର ପ୍ରେସିଡେଣ୍ଟ ଆନାଉନ୍ସ କରିଦେଇଛି। କାରଣ ଗୋଟେ ଦିନ ଷ୍ଟ୍ରାଇକ୍ରେ ବହୁତ କିଛି ବାଡ଼ିଆ ପିଟା ହେଇଥିଲା, ତ ଏଥରକ ନେକ୍ସଟ ୱିକ୍ରେ 3 ଦିନ ହେବାର ଚାନ୍ସେସ୍ ଅଛି। ତ ସେଥିପାଇଁ ମୋତେ କିଛି ଜିନିଷ କିଣିବାର ଥିଲା। ତ ମୁଁ କୁନୁଙ୍କୁ କହିଲି, ଚାଲ କିଛି ସପିଂ କରିବାର ଅଛି। ତ ଆମେ ଚାଲିଲୁ ମାର୍କେଟ। ଆପଣ ଦେଖନ୍ତୁ, ଏଠିକାର ଗୋଟେ ବଡ଼ ସପିଂ ମଲ୍ ଏଇଟା, ଫୁଡ଼୍ କୋର୍ଟ କହନ୍ତି। ଆମର ଯେମିତି ଏକ୍ସପ୍ଲାନେଡ଼ରେ ଫୁଡ଼୍ କୋର୍ଟ ଅଛି, ତ ଏଇଠି ବଟ୍ ଏଇଠି ସପିଂ ମଲ୍ ବହୁତ ବଡ଼, କିନ୍ତୁ ଦୋକାନ ଭିତରେ ଏତେ ଦୋକାନ ହଉ, ସୋରୁମ୍ ହଉ, ବେଶୀ କିଛି ନାହିଁ। ବଟ୍ ସପିଂ ମଲ୍ ବହୁତ ସୁନ୍ଦର, ତାଙ୍କର ଡିଜାଇନ୍ ବହୁତ ଭଲ। ଆଉ ବହୁତ ଏଇଟା ପୁରା କାଚରେ ହିଁ ତିଆରି ଏ ସପିଂ ମଲ୍ଟା, ଫୁଡ଼୍ କୋର୍ଟ। ଆକୁ କହନ୍ତି ଚନ୍ଦ୍ରଣା, ଚନ୍ଦ୍ରଣା ଫୁଡ଼୍ କୋର୍ଟ। ତ ଏଇଠି ଟୋଟାଲ୍ ସବୁ ଜିନିଷ, ପନିପରିବା ଠାରୁ ତେଜରାତି ଠାରୁ ସବୁ ଜିନିଷ ମିଳିଯାଏ। ଆ ଭିତରେ ଆପଣଙ୍କୁ ମେଡ଼ିସିନ ଷ୍ଟୋର୍ ଅଛି, କିଛି ଯେଉଁ ଆମର ଚଷମା ତାର ଗୋଟେ ସୋରୁମ୍ ଅଛି, ଡ୍ରେସ୍ ଦୋକାନ, ଇଣ୍ଡିଆନ୍ ଡ୍ରେସ୍ ସୋରୁମ୍ କିଛି ଅଛି। ତ ଏସବୁ ଜିନିଷ ଏଠି ଦେଖିବାକୁ ମିଳେ। କୁନଙ୍କ କଷ୍ଟମର ଏଠି ଦେଖାହେଲେ, କୁନୁ ତାଙ୍କ ସହିତ ହିଁ କଥା ହେଉଛନ୍ତି। ଆମେ ଏବେ ଯିବା, ଆଜିର ସପିଂ କରିବା। ଆପଣ ଦେଖିବେ, ଏଠିଟା ଇଣ୍ଡିଆନ୍ ସୋରୁମ୍ ଏଠି ଅଛି। ଏଠି 90% ଅଫ୍ ସବୁବେଳେ, କେହି ବୋଧେ ନିଅନ୍ତିନି, କାରଣ ମୋତେ ଲାଗେ ଯେ ଏଠି ସବୁବେଳେ ମାନେ 100%, କେତେବେଳେ କେତେବେଳେ 50%, କେତେବେଳେ 90%, ତ ଏଇଭଳିଆ ଅଫ୍ ହିଁ ଲାଗିଥାଏ। ଆପଣ ଦେଖିପାରୁଥିବେ ଏଇ ଯେଉଁ ମଲ୍ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଏଇ ଯେଉଁ ମଲ୍ଟା ଆପଣ ଦେଖୁଛନ୍ତି ବା ଚନ୍ଦ୍ରମା ଫୁଡ଼୍ କୋର୍ଟ ଯେଉଁଟା ଲେଖା ହେଇଛି, ଏଇଟା ଗୋଟେ ଇଣ୍ଡିଆନ୍ ଲୋକର ହିଁ, କାରଣ ଏଇଠି ତ ଇଣ୍ଡିଆନ୍ ମାନେ ବହୁତ ବିଜନେସ୍ କରନ୍ତି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହିଁ ହେଇଛି। ଏକ୍ସପ୍ଲାନେଟ୍ ଭଳିଆ ବଡ଼ ଯଦିଓ ନୁହେଁ, କିନ୍ତୁ ଏତେ ଛୋଟ ମଲ୍ ବି ନୁହେଁ। ଏଠି ସବୁ ଜିନିଷ, ଇଣ୍ଡିଆନର ସବୁ ଜିନିଷ ଏଠି ଆପଣମାନେ ପାଇଯିବେ। ତ ଆମର ସପିଂ ବି ସରିଯାଇଛି, ଆମେ ଏବେ ଘରକୁ ଯିବୁ। ଆପଣମାନେ ଦେଖନ୍ତୁ, କାରଣ ମୁଁ ଆପଣଙ୍କୁ ଦେଖେଇ ପାରିଲିନି କ'ଣ କ'ଣ ମୁଁ ସପିଂ କରୁଥିଲି ବୋଲି, କାରଣ ବହୁତ ଲେନ୍ଥି ହେଇଯିବ ଭିଡ଼ିଓଟା। ତ ମୁଁ ସପିଂ ଯାହା ବ୍ୟାଗ୍ରେ ଅଛି, ସେଇଟା ଆପଣଙ୍କୁ ଖାଲି ଜଷ୍ଟ ଦେଖେଇଦେଲି। ତ ଏବେ ଆମେ ଯାଉଛୁ, ସେଇ ସାଇଡ଼୍ରେ ଗୋଟେ ରେଷ୍ଟୁରାଣ୍ଟ ଅଛି। କୁନ କହିଲେ କଫି ପିଇବା ପାଇଁ, ତ ଆମେ ଯାଉଛୁ। କ'ଣ ସେଠି ଆଭେଲେବୁଲ୍ ଅଛି ଖାଇବା ପାଇଁ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଗୁଣ୍ଠୁ ଡିଷ୍ଟର୍ବ ଯୋଗୁଁ ମୁଁ ଭଲ ଭାବେ ଭିଡ଼ିଓ ବି କରିପାରିନି, ତ ପ୍ଲିଜ୍ ଯଦି କିଛି ଭୁଲ ରହିଯିବ ତ ଆପଣମାନେ ମୋତେ କ୍ଷମା କରିଦେବେ ଆଉ ଟିକେ ଆଡ଼ଜଷ୍ଟ କରିନେବେ। ଆଉ ଏଇଠି ସବୁ ରେଷ୍ଟୁରାଣ୍ଟରେ ମଦଟା ମେନ୍, ମଦଟା ସବୁବେଳେ ଆଗରେ ହିଁ ଥିବ, କାରଣ ଯେହେତୁ ଏଠି ତାଙ୍କର ମଦ ପାଇଁ କିଛି ଲାଇସେନ୍ସ ଫାଇସେନ୍ସ କିଛି ଦରକାର ନାହିଁ, ମଦଟା ସବୁବେଳେ ଆଭେଲେବୁଲ୍ ଥାଏ। ଆପଣମାନେ ଦେଖନ୍ତୁ, କିନ୍ତୁ ରେଷ୍ଟୁରାଣ୍ଟ ବହୁତ ସୁନ୍ଦର ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି। ଦେଖନ୍ତୁ ଆପଣ, ମଦ ଦୋକାନ ପୁରା ଆଗରେ ହିଁ ଥିବ। ରେଷ୍ଟୁରାଣ୍ଟ ବହୁତ ଭଲ। ତ ଏବେ ଆମେ କିଛି ଅର୍ଡ଼ର କରିବୁ। କୁନ ମୋତେ କହୁଥିଲେ କଫି ପାଇଁ, ମୁଁ ମନା କଲି। ଆମେ ପିଜା ଅର୍ଡ଼ର କଲୁ। ଆପଣ ଦେଖନ୍ତୁ, ପିଜା ଅର୍ଡ଼ର କଲୁ। ପିଜା କିନ୍ତୁ ମୋତେ ସାଟିସ୍ଫାଏ ଲାଗିଲାନି, ଆମ ଇଣ୍ଡିଆ ଭଳିଆ ପିଜା ନୁହଁ, ସେମାନେ ଭଲସେ ବନେଇ ପାରିନାହାନ୍ତି। ବାସ୍, ଅର୍ଡ଼ର ଯେହେତୁ କରୁଛୁ 1500 ଟଙ୍କାର ପିଜା, ତ ଆମେ ପିଜା ଖାଇଲୁ। ଆଉ ଏପଟରେ ବର୍ଷା ବି ଷ୍ଟାର୍ଟ ହେଇଗଲା। ଘରକୁ ଯିବା ପାଇଁ ବାହାରିଲା ବେଳକୁ ବର୍ଷା ଷ୍ଟାର୍ଟ ହେଇଗଲା। ଆପଣମାନେ ଦେଖିପାରୁଥିବେ ଜୋରସେ ବର୍ଷା। ତ ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ତ ଫ୍ରେଣ୍ଡସ୍, ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସେ, ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ କମେଣ୍ଟ କରନ୍ତୁ। Thank you so much.